ମତେ ଛାଡ଼ିକି ମୋ ତାରିଣୀ ଏମିତି ରହିପାରିବନି, ସେ ମୋଠୁ କେବେ ବି ଅଲଗା ହେଇପାରିବନି। ଭଗବାନ, ମୁଁ ମୋ ଦିଦିକୁ ହରାଇ ସାରିଛି, ହେଲେ ମୋ ତାରିଣୀ ମୋଠୁ ଦୂରକୁ ଗଲେ ମୁଁ ମରିଯିବି। तू कोठी अच्छू मामा, प्लीज प्लीज मामा को फेरी आस। ଭାଇ, ତାଙ୍କୁ ଧର, ହସ୍ପିଟାଲ ନେଇଯିବା। ଏଇ ହସ୍ପିଟାଲ ପାଖରେ ତାଙ୍କ ହାତରୁ ତ ବ୍ଲଡ୍ ବାହାରୁଛି। ଲାଗୁଛି ତାଙ୍କ ଝିଅକୁ ଖୋଜି ଖୋଜି ହସ୍ପିଟାଲରୁ ପଳେଇ ଆସିଛନ୍ତି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।